ଭୋଇଙ୍କ ଶାସନ ପ୍ରଣାଳୀ ସଂସ୍କାରରେ ଅନ୍ତର୍ନିହିତ ମହିମା ଗୋସାଇଁ ଓ ସନ୍ଥ କବି ଭୀମ ଭୋଇଙ୍କ ବିଚାର ମହିମା ପରମ୍ପରାକୁ ନିଜ ଜୀବନ ପ୍ରେରଣାର ମୂଳ ଉତ୍ସ ବୋଲି ତିନିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀରେ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମହିମା ସମାଜର ଆଶା ଓ ଆକାଂକ୍ଷା ପୂରଣ କରିବା ପାଇଁ ଭାରତ ସରକାର ସହଯୋଗୀ ହେବାକୁ ପ୍ରତିଶ୍ରୁତି ଦେଲେ ଧର୍ମେନ୍ଦ୍ର। ରାଜ୍ୟସ୍ତରୀୟ ଯୁବ ମହୋତ୍ସବର ଉଦ୍ଘାଟନୀ ସମାରୋହରେ ବିକଶିତ ଭାରତ ପାଇଁ ଛାତ୍ରଛାତ୍ରୀଙ୍କୁ ପଞ୍ଚପ୍ରଣର ସଂକଳ୍ପ ପାଠ କରାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମ୍ମାନ ଓ ସ୍ୱାଭିମାନର ସହ ସ୍ୱାବଲମ୍ବୀ ହେବାକୁ ଓଡ଼ିଆ ଯୁବ ସମାଜକୁ ଦେଲେ ଆହ୍ୱାନ। ଏଫ୍ପିଓ ଏସ୍ଏସ୍ଜିଙ୍କ ରାଜ୍ୟସ୍ତରୀୟ କନ୍କ୍ଲେଭ୍ରେ ଧର୍ମେନ୍ଦ୍ର କହିଲେ ଗରିବଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ପ୍ରତିବଦ୍ଧ ମୋଦି ସରକାର। ଫାଇଟର ପାଇଲଟ ରୂପରେ ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁରେ ତେଜସ୍ ଲଢୁଆ ବିମାନରେ ଉଡ଼ିଲେ ମୋଦି। କହିଲେ ଅନୁଭୂତି ଅବିଶ୍ୱସନୀୟ, ଦେଶର ସ୍ୱଦେଶୀ କ୍ଷମତା ନେଇ ଆହୁରି ବଢ଼ିଲା ବିଶ୍ୱାସ। ଆଗାମୀ ଦିନରେ ବାୟୁସେନାରେ ସାମିଲ ହେବ 83ଟି ତେଜସ୍ ଜେଟ୍। 2024 ଫେବୃଆରୀରୁ ଆରମ୍ଭ ହସ୍ତାନ୍ତରଣ ପ୍ରକ୍ରିୟା। ପର୍ଯ୍ୟାୟରେ ଉତ୍ତରକାଶୀ ରେସ୍କ୍ୟୁ ଅପରେସନ, ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଜୋରଦାର ଉଦ୍ୟମ। ବଡ଼ ପଥର କାଟିବା ବେଳେ ଭାଙ୍ଗିଲା ଅଗର ମେସିନ, ପାଇପ୍ ଭିତରେ ଫସିଛି ଡ୍ରିଲିଂ ଅଂଶ, କଟାଯିବାକୁ ହାଇଦ୍ରାବାଦରୁ ଆସୁଛି କଟର ମେସିନ। ହଲିକୋଟ ଥାନା ହରିପୁର ଗାଁରେ ବୋମା ମାଡ଼ରେ ଦୁଇ ଗୁରୁତର ନାବାଳକକୁ ଅପହରଣ କଲେ ଦୁର୍ବୃତ୍ତ। ଅପରାଧୀଙ୍କ ଅଭୟାରଣ୍ୟ ପାଲଟିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। କଥା କଥାକେ ହଣାକଟା, ବର୍ଷକ ଭିତରେ ଗଡ଼ିଲାଣି 90ଟି ମୁଣ୍ଡ। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ଅଛି ନା ନାହିଁ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।